ଆମର ଏବେ ଗୋଟା ମସଲା ଛେଚା ହେଲା। ତ ଆପଣମାନେ ଟାଇଟଲରୁ ଦେଖି ଜାଣିପାରୁଥିବେ, ତ ଆଜି ହେଉଛି ଚିକେନ ବେସର। ତ ସେଥିପାଇଁ ଏତେ ବଡ଼ ଆୟୋଜନ, ଯେମିତିକି ସେଥିପାଇଁ କଡ଼େଇରେ ତେଲ ପଡ଼ିଗଲା, ଦେନ୍ ଆମେ ପିଆଜ ଆଡ଼୍ କରିବା ଯେହେତୁ ତେଲ ତାତିଗଲାଣି। ପିଆଜ କୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଭାଜିବା। ଏଥିରେ ଗୋଟା ମସଲା ପକେଇବା, ଯେଉଁଟା ଗୁଣ୍ଡ କରା ହେଇଛି। ତ ପିଆଜର ଅବସ୍ଥା ଏମିତି, ପିଆଜ ପାଖାପାଖି ହେଇଗଲାଣି। ତ ଇଏ ରହିଲା ରସୁଣ ଛଡ଼ା ହେଇକି ରହିଲା, ରସୁଣ କି ରସୁଣ ଅଦା ବଟା ହେଇକି ରହିଲା, ଟମାଟୋ ରହିଲା, ଇଏ ସବୁ ଜିନିଷ ରହିବ। ତ ଯେମିତି ଆମକୁ କହିଥିଲେ ସୋରିଷ ହବ ବେସର, ତ ସେଥିପାଇଁ ଏତେ ସାରା ଜିନିଷ ରହିଛି ବାଟା ହବା ପାଇଁ। ଆଉ ଚିକେନ ବି ମ୍ୟାରିନେସନ ହେଇକି ରହିଛି। ଦେନ୍ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କଲେ, ତାପରେ ଆମେ ପାଣି ଆଡ଼୍ କରିବା, ତଳେ ମସଲା ଲାଗିବନି ବୋଲି। ଦେନ୍ ଆମେ ଗୁଣ୍ଡ ମସଲା ଆଡ଼୍ କରିବା, କାଶ୍ମୀର ଫାଷ୍ଟ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ତୁ ପକା ପକା ଦେନ୍ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଦେନ୍ ଆମେ ଧନିଆ ଗୁଣ୍ଡ ଆଡ଼୍ କରିବା, ଧନିଆ ଗୁଣ୍ଡ, ଦେନ୍ ଜିରା ଗୁଣ୍ଡ ପଡ଼ିବ, ଦେନ୍ ଆମେ ଜିରା ଗୁଣ୍ଡ ଆଡ଼୍ କରିବା ଗୋଟେ ଚାମଚ ଲେଖା। ଆଉ ହଳଦୀ ଆଉ ଲଙ୍କା ଏସବୁ ଦୁଇ ଚାମଚ ଲେଖା ଆଡ଼୍ କରିବା, ଆଉ ଯାହା ବି ଜିନିଷ ରହିଲା ଗୋଟେ ଚାମଚ ଲେଖା ଆଡ଼୍ କରିବା। ତ ଏତିକି ସବୁ ମସଲା ରହିଲା ଗୋଟେ କିଲୋ ଚିକେନ ପାଇଁ, ଆଉ ଦେନ୍ ଲାଷ୍ଟ ଚିକେନ ଟିକେ ଗରମ ମସଲା ବି ପକେଇଦେବା ଲାଷ୍ଟକୁ। ଧନିଆ ପକେଇବା, ହାତ ଗୋଡ଼ା ହାତ ଗୋଡ଼ା ତୋ ହାତ ଅଛି, ସାଲାଡ଼ କରିବୁ, ଟମାଟୋ ଟିକେ ଆଡ଼୍ କରିବା, ଗୋଟା ଗୁଣ୍ଡ
ଗୋଟେ ଚାମଚ ଲୁଣ ଆଡ଼ କରିବେ। ଦୀର୍ଘ ପନ୍ଦର ମିନିଟ୍ ପରେ ମସଲାର ଅବସ୍ଥା ଏମିତି, ଆଉ ପନ୍ଦର ମିନିଟ୍ କଷିବା, ପୁରା କଷିଏ କଷି ନାଲି କରିଦେବ। ମିଟ୍ ମସଲାରେ ପଡ଼ିଲା ରୁଚି, ଆଉ ଟିକେ ଆଡ଼ କରିଦେଲେ ପାଣି, ଏବେ ଫୁଟିବା ପାଇଁ ଛାଡ଼ିଦେବା। ଅରୁଆ ଭାତ ହେଇକି ରହିଛି, ଦେଖିପାରୁଥିବେ ମସଲାରେ ତେଲ ବାହାରିଲାଣି। ଏବେ ଆମେ ଆଡ଼ କରିବା ଚିକେନ, ପୁରା ଏକ କିଲୋ ଚିକେନ ପାଇଁ ଏଇ ମସଲା ପ୍ରସ୍ତୁତ ହେଇଛି। ଆମେ ଏମିତି ଘୋଡ଼ଣି ଦେଇକି ରଖିଦେଇଛୁ, ଏଇନା ଦଶ ମିନିଟ୍ ପରେ ଘୋଡ଼ଣି, ଦଶ ମିନିଟ୍ ପରେ ଏମିତି ଅବସ୍ଥା, କଲର୍ଫୁଲ୍ ଦେଖାଯାଉଛି। ତ ଏଠି ବେସର ବଟା ହେଇକି ରହିଛି, ତ ସେଇଟା ତ ଚିକେନ୍ରୁ ପାଣି ବାହାରିଲାଣି। ପାଣି ବାହାରି ସାରିଲାଣି, ଟିକେ ହାଇ ଆଞ୍ଚ କରିଦେବା। ଚିକେନ୍ ପୁରା କଷି ସାରିଲାଣି, ଏବେ ପାଣି ଆଡ଼ କରିବା। ଭଲ ରହିବ, ଟିକେ ଫୁଟି ସାରିଲା ପରେ ବେସରର ଯେଉଁ ପେଷ୍ଟ ହେଇଥିଲା, ଅଦା ରସୁଣ ଆଉ ବେସରର ଯେଉଁ ପେଷ୍ଟ ହେଇଥିଲା ସେଇଟା ଆଡ଼ ହୋଇଥିଲା, ଏଇଟା ଫୁଟିଯାଉ। ତ ଏତିକି ପାଣି ରହିଲା, ତ ଦେନ୍ ଆମେ ଆଡ଼ କରିବା ଅଦା ରସୁଣ ଯେଉଁ ପେଷ୍ଟ, ଆଉ ଦେନ୍ ବେସର ଯେଉଁ ଅଛି ସବୁ ମିଶିକି ଆଡ଼ କରିବା। ଏବେ ଆମେ ବେସର ଆଡ଼ କରିବା, ପାଣି ଦେଇକି ବେସର ଆଡ଼ କଲେ ଗୋଟେ ପାଣି ଆଡ଼ କରିକି ଫୁଟିବାକୁ ଛାଡ଼ିଦେବା ପାଞ୍ଚ ଦଶ ମିନିଟ୍, ଦେନ୍ ରେଡ଼ି ହେଇଯିବ। ପାଣି ଟିକେ ଆଡ଼ କରିଦେଲେ ଆମେ ଫୁଟିବାକୁ ଛାଡ଼ିଦେବା, ଅଳ୍ପ ଗୋଳେଇବା, ବେଶୀ ଗୋଳେଇଲେ ପିତା ହେଇଯିବ। ହାଲକା ଆଞ୍ଚରେ ପାଞ୍ଚ ମିନିଟ୍ ବସେଇଦେବ, ଦେନ୍ ଆମର ରେଡ଼ି ହେଇଯିବ ଚିକେନ୍ ବେସର ପାଞ୍ଚ ମିନିଟ୍ ପାଇଁ। ଦୀର୍ଘ ପାଞ୍ଚ ମିନିଟ୍ ପରେ ଚିକେନ୍ ବେସର ଅବସ୍ଥା ଏମିତି, ଆଉ ଟିକେ ଫୁଟେଇକି ଦେବା, ଆଉ ଦୁଇ ମିନିଟ୍ ମାନେ କେଉଁଦିନ କରିବା, ଆଉ ଗୋଟେ ଦୁଇ ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା, ଦେନ୍ ଆମର ରେଡ଼ି ହେଇଯିବ। ନାଇଁ ଚିକେନ୍ ବେସର ରେଡ଼ି ହେଇଯିବ। ଫାଇନାଲି ଆମ ଖାଇବା ରେଡ଼ି ହେଇଗଲା, ମାନେ ଆମେ ଭାତ ବାଢ଼ିବା, ଭାତ ଆଉ ଚିକେନ୍ ଯେଉଁ ବନେଇକି ଥିଲା ସେଇଟା ବାଢ଼ିବା। ତ ଦେଖିପାରୁ ଏମିତି ଚିକେନ୍ ଦେଖାଯାଉଛି, ଚିକେନ୍ ବେସର, ତ ତାକୁ ଆମେ ବାଢ଼ିବା।
ତମେ ଗୋଟେ ଦିନ ଆସିବ ଗୋଟେ କାଇଁ आपको भूत में इतने विश्वास है नहीं वो जिसमें कहना यहाँ पे औरत घूमती रहती है रात को स्त्री नाम चुड़े औरत लोगों को उठा के ले जाते हैं। फाइनली ये रहा मेरा कंप्लीट मील।